ରତ୍ନଭଣ୍ଡାର ସୁରକ୍ଷିତ ନା ନାହିଁ ତାର ବିଭିନ୍ନ ଦିଗ ଅଛି। ଗୋଟେ ହେଉଛି ESI କହୁଛି ତାର ମରାମତି ଦରକାର, ଅତେବ ସୁରକ୍ଷିତ ନୁହେଁ। ଗଜପତି ମହାରାଜ ଯେ ମୁଖ୍ୟ ସେବକ ସେ କହୁଛନ୍ତି ମରାମତି ଦରକାର, ବିଭିନ୍ନ ଲୋକ କହୁଛନ୍ତି ମରାମତି ଦରକାର। ତାହେଲେ ଯଦି ରତ୍ନଭଣ୍ଡାର ଖୋଲା ନଯିବ ତାହେଲେ ମରାମତି ହେବ କେମିତି? ଏବଂ ରତ୍ନଭଣ୍ଡାର ଖୋଲା ଗଲେ ତାକୁ ଇନଭେଣ୍ଟ୍ରି ଦରକାର ସୁରକ୍ଷିତ ରଖିବା ପାଇଁ। ଓଡ଼ିଶା ସରକାର ଯାହା ଗଣମାଧ୍ୟମରୁ ଜଣାପଡ଼ୁଛି ଏଫିଡେଭିଟ୍ ଦେଇଛନ୍ତି, ସେ କହୁଛନ୍ତି ସୁରକ୍ଷିତ ଅଛି। ସୁରକ୍ଷିତ ଅଛି ବୋଲି ସରକାର ଜାଣିଲେ କେମିତି? ସରକାର କେବଳ ଗୋଟେ ରିପୋର୍ଟ ଦେଇଛନ୍ତି, ବହୁ ବର୍ଷ ତଳେ 1978 ମସିହାରେ ଯେଉଁ ରତ୍ନଭଣ୍ଡାର ଖୋଲାଯାଇଥିଲା, ଯେଉଁ ଲିଷ୍ଟ କରାଯାଇଥିଲା, ସେ ଲିଷ୍ଟର ତାଲିକା ଦେଇଛନ୍ତି। ବ୍ୟବସ୍ଥା ଅଛି ଆଇନରେ, ମଝାରେ ମଝାରେ ତାକୁ ଖୋଲାଯିବ। ମଝାରେ ମଝାରେ ମାନେ କ'ଣ, 78 ପରେ ଆଉ କେବେ ଖୋଲାଯିବନି? ଆଜି ପର୍ଯ୍ୟନ୍ତ ଖୋଲିଲେ ଯାଇକରି ତାକୁ ଗଣତି କଲେ ଯାଇକରି ଇନଭେଣ୍ଟ୍ରି କଲେ ଯାଇକରି ଜଣାପଡ଼ିବ ସେ ସୁରକ୍ଷିତ ଅଛି ନା ସୁରକ୍ଷିତ ନାହିଁ।